ସାଇଡ୍ ହବ ତମ ଛୁଆ ଆସୁନ ସାଇଡ୍ ହବ କାହିଁ ହଉଛି ରେ ମ୍ୟାଡ଼ାମ୍ ଗୋଟେ ବଡ଼ କଥା ହେଉଛି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ୍ ହେଉଛି ତାପରେ ଘର କଳିଟା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି ବହୁ ଶ୍ୱଶୁରଙ୍କ ବିଷୟରେ କି ଶାଶୁଙ୍କ ନାଁରେ ଅଭିଯୋଗ କରୁଛନ୍ତି ସେପଟେ ଶ୍ୱଶୁର ଘର ଲୋକ ବୋହୂଙ୍କ ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ତା ଭିତରେ ନଣନ୍ଦ ନଣଦେଇଙ୍କ କଥା ଉଠୁଛି ଯେ ଆ ଭିତରେ ଆପଣ କେମିତି ଦେଖୁଛନ୍ତି ଆଉ ଏଇ ଘର କଳିଟା ପଦାରେ ପଡ଼ିବାଟା ଆପଣଙ୍କୁ କ'ଣ ଦେଖନ୍ତୁ ଆଜି ଯେଉଁ ରାହୁଲଙ୍କ ମୃତ୍ୟୁ ପରେ ଆଜି ତାଙ୍କର ପତ୍ନୀ ମହିଳା କମିଶନରେ ଅଭିଯୋଗ ଦେଇଛନ୍ତି ଯେଉଁ କଥା ଆପଣ କହିଲେ ଶାଶୁ ଶ୍ୱଶୁର ବୋହୂ ନାଁରେ କାଦୁଆ ଫିଙ୍ଗାଫିଙ୍ଗି ହେଉଛନ୍ତି ବୋହୂ ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇଙ୍କ ନାଁରେ କାଦୁଆ ଫିଙ୍ଗାଫିଙ୍ଗି ହେଉଛନ୍ତି କିନ୍ତୁ ପ୍ରକୃତରେ ଯେତେବେଳେ ମୋ ପାଖରେ ଆସିକି ଅଭିଯୋଗ କଲେ ମୁଁ ତାଙ୍କର କଥାକୁ ବହୁତ ସମୟ ଧୈର୍ଯ୍ୟର ସହିତ ଶୁଣିଲି ସେ କହିବା ଭିତରେ ତାଙ୍କର ମୃତ୍ୟୁର ମାତ୍ର ମାସେ କେତେ ଦିନ ଭିତରେ ଦେଖନ୍ତୁ ତାଙ୍କର ମାଆର ଶାଶୁଙ୍କର ସମ୍ପତ୍ତିକୁ ଝିଅ ନାଁରେ କରିଦେଇଛନ୍ତି ଏଇଟା କେତେ ଦୂର ଯଥାର୍ଥ କାରଣ ପୁଅ ମରିବାର ମାସେ କେତେ ଦିନ ପୂର୍ବରୁ କହୁଥିଲେ ମୋର ନଣନ୍ଦ ନାଁରେ ଗୋଟେ ପ୍ରପର୍ଟିକି ଦେଇଥିଲେ ବାହାଘର ବେଳେ ଆଉ ଗୋଟେ ଥିଲା ସେ ଚାହୁଁନାହାନ୍ତି ଯେ ଝିଅ ମାଆର ସମ୍ପତ୍ତି ଝିଅ ଅଧିକାର ଅଛି ଝିଅ ପାଇବ ମୋର ସେ ପ୍ରପର୍ଟିର ମୋର ହସ୍ତକ୍ଷେପ କରିବାର ନାହିଁ ତା ସହିତ ସେ କହିଲେ ମରିବାର କିଛି ଦିନ ପରେ ସେ ତାଙ୍କୁ ଘରୁ ତଡ଼ିକି ବାହାର କରିଦେଇଛନ୍ତି ଏବଂ ସେଠି ଚାହୁଁଥିଲେ ସେ ରହିବା ପାଇଁ ପ୍ରକୃତରେ ଗୋଟେ ବାପା ମାଆକୁ ଛାଡ଼ି ଝିଅଟି ଆଉ ଗୋଟେ ବାପା ମା ପାଖକୁ ଯାଇଥାଏ ଶାଶୁ ଶ୍ୱଶୁରଙ୍କ ପ୍ରତି ବି ବୋହୂର କର୍ତ୍ତବ୍ୟ ଅଛି ବୋହୂର କର୍ତ୍ତବ୍ୟ ଶାଶୁ ଶ୍ୱଶୁରଙ୍କର ଅଛି ଏଇଟା ଦୁଇ ଜଣ ବାପା ମା ଝିଅ ଭଳିଆ ଦେଖିବାର ଅଛି ଝିଅ ବି ବୋହୂ ବି ବାପା ମାଆଙ୍କ ଭଳି ଦେଖିବାର ଅଛି କିନ୍ତୁ ଦେଖନ୍ତୁ ଯେଉଁ ଗୋଟେ ଭିଡ଼ିଓ ଭାଇରାଲର କଥା ଉଠୁଛି ଗୋଟେ ସଭ୍ୟ ସମାଜରେ ଆମର ସ୍ୱାମୀ ସ୍ତ୍ରୀର କଥାକୁ କେବଳ ତାଙ୍କ ପରିବାର ଲୋକ ହିଁ ଜାଣିଥିବେ ନହେଲେ ଅନ୍ୟ କେହି ଜାଣିପାରିବେ ନାହିଁ କ'ଣ ଘଟିଲା କ'ଣ ନାହିଁ ଏ କଥା କେବଳ ତାଙ୍କ ପରିବାର ଲୋକ ହିଁ ଛାଡ଼ୁଛନ୍ତି ଭାଇରାଲ କରୁଛନ୍ତି ଏ କଥାଟା ଠିକ୍ ନୁହେଁ ଯଥାର୍ଥ ନୁହେଁ ଯାହା ଆମ ଘର ପରିବାର ଆମ ପରିବାରରେ ଯାହା ହେଇଛି ବା ତାଙ୍କ ପରିବାରରେ ଯାହା ହେଇଥାଏ ସେଟା ତାଙ୍କ ପରିବାର ଭିତରେ ଡାକିକି ସମାଲୋଚନା କରାଯାଏ ଏବଂ ଦେଖନ୍ତୁ ହଠାତ୍ ଗୋଟେ ଏଭଳିଆ ଘଟଣା ଯେମିତି କିଛି ଦିନ ହେଇଛି ସମ୍ପତ୍ତି ତାଙ୍କ ମା ତାଙ୍କ ଡରରେ କ'ଣ ନା ଭୟଭୀତ ହେଇକି କାଳେ ବୋହୂକୁ ଦେବା ପାଇଁ ପଡ଼ିବ ସେ ତୁରନ୍ତ ତାଙ୍କ ନାଁରେ ଡେଟ୍ କରିଦେଉଛନ୍ତି ଏଇଟା ଠିକ୍ ନୁହେଁ ଏବଂ ଯେଉଁ ରହିବା କଥା ସେ ବହୁତ ପୁଅ ଏତିକି ଦିନ ହେଇଛି କ'ଣ 6-7 ମାସ ବର୍ଷେ 2 ବର୍ଷ ହେଇଛି ସେଠି କ'ଣ ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରୁଛି କି ଇଏ କରୁଛି ସେତେବେଳେ କ'ଣ ତୁ ତ ବାପ ଘରକୁ ଯା କି ଇଏ କର ମାତ୍ର ତଡ଼ିକି ବାହାର କରିଦେବାର ଏବଂ ତାଙ୍କର ବାହାଘର ତ ନିଜେ ଭଲ ପାଇଥିଲା ଝିଅ କହୁଛି ତାପରେ ବାହାଘର ହେଇଛି ପ୍ରକୃତରେ ବାହାଘର ହେଇଛି ଦେଖା ଚାହାଁ ହେଇଛି ସବୁ କରାହେଇଛି ଜାନି ଯୌତୁକ ଦିଆଯାଇଛି ଏବଂ ଗହଣା ଗାଣ୍ଠି ପ୍ରବଳ ଦେଇଛନ୍ତି ତାପରେ ବି ଝିଅକୁ ଚରିତ୍ରର ସଂହାର କରିଛନ୍ତି ବୋଲି ତାଙ୍କ ବୋହୂ କହୁଛନ୍ତି ଶାଶୁଙ୍କ ନାଁରେ ଆଉ ନଣନ୍ଦ ନଣଦେଇ କେବେ ବି ତାଙ୍କ ସ୍ୱାମୀକୁ ଭଲ ପାଆନ୍ତି ନାହିଁ ସ୍ୱାମୀକି କୁହନ୍ତି ଟଙ୍କାଟେ ବି ଦିଅନ୍ତି ନାହିଁ ସ୍ୱାମୀ ତାଙ୍କର କ'ଣ ଦେହ ଖରାପ ହେଇଗଲା ସ୍ୱାମୀ ପଇସା ମଧ୍ୟ କାହା ସାଙ୍ଗମାନଙ୍କ ପାଖରୁ ମାଗିକି ଆଣିକି ଦେଇଛନ୍ତି ମାନେ ପୁଅକୁ କେବେ ଭଲ ପାଆନ୍ତିନି ବୋଲି କୁହନ୍ତି କାରଣ ତାଙ୍କ ନଣନ୍ଦରେ ଯେତେବେଳେ ସଦକ୍ଷା ଆସିଲେ ପୁଅ ବୋହୂ ଜାଣି ନପାରି ବାହାରେ ଥିଲେ ଏ କିଛି ସମୟ ପରେ ତାଙ୍କୁ ଡାକିଥିଲେ ଏ କଥା ମଧ୍ୟ ଝିଅ ଆମକୁ ଯାହା କହୁଛନ୍ତି ପ୍ରକୃତରେ ମୋ ପାଖରେ ଯେତିକି କଥା ଆସିଛି ଯେ ମୁଁ ଚାହୁଁଛି ଭିଡ଼ିଓ ଭାଇରାଲିଟି ବନ୍ଦ ହଉ ଏବଂ ଯେତେବେଳେ ସେ ଥାନାକୁ ଯାଇଛନ୍ତି ଥାନାରେ ମଧ୍ୟ ତାଙ୍କୁ କିଏ ଥ୍ରେଟନିଂ ଦେଇଛି ଯେ ପ୍ରକୃତରେ ଇନଭେଷ୍ଟିଗେସନ୍ ହଉ ନିରପେକ୍ଷ ତଦନ୍ତ ମୁଁ କରିବା ପାଇଁ ଚାହୁଁଛି ପ୍ରକୃତରେ ଯିଏ ଦୋଷୀ ଦଣ୍ଡ ପାଉ ଏବଂ ସିଏ କହୁଛନ୍ତି ଯଦି ମୋ ସ୍ୱାମୀକୁ ଯିଏ ବି ମାରିଥାଉ ମୁଁ ବି ଯଦି ମୋର ଅଛି ମୋତେ ବି ଟଣାଯାଉ ସିଏ ଆଲିଗେସନ୍ କରୁଛନ୍ତି ଯେ ନଣନ୍ଦ ନଣଦେଇ ଏବଂ ଶାଶୁ ଶ୍ୱଶୁର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଯଦି ସେମାନେ କହୁଛନ୍ତି ଯେ ମୋ ନା କଥା ପ୍ରକୃତରେ ତଦନ୍ତ ହଉ ବା ପ୍ରକୃତ ତଦନ୍ତ ପରିସରଭୁକ୍ତକୁ ଆସିକି ତଦନ୍ତ ହେଇକି ପ୍ରକୃତରେ ସେ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସେ କହିଛନ୍ତି ମୋର ସେ ଭିଡ଼ିଓ ଭାଇରାଲିଟି ବନ୍ଦ ହେଉ ଏବଂ ସେ ଘରେ ରହିବା ପାଇଁ ଚାହୁଁଛି ଏବଂ ଯେତିକି ଗୋଲ୍ଡ ଦେଇଛନ୍ତି ସେ ଗୋଟେ ବି ଗୋଲ୍ଡ ପାଇନାହାନ୍ତି କେବଳ ଯେତିକି ଆସବାବପତ୍ର ସିଜର ହେଇଛି କଥା ଉଠୁଛି ଯେ ନଣନ୍ଦଙ୍କ ନାଁରେ ସବୁ ସମ୍ପତ୍ତି କରିଦେବା ରାହୁଲ ମୃତ୍ୟୁ ପରେ ଯେଉଁ ସୋସିଆଲ ମିଡ଼ିଆରେ ଇଏ ତାଙ୍କ ଉପରେ ହତ୍ୟାର ଆରୋପ ଲଗାଉଛନ୍ତି ସିଏ ଲଗାଉଛନ୍ତି ବହୁ ନାଟ ଅଛି ଇଏ ତଦନ୍ତ ଚାଲିଛି ତା ଭିତରେ ଏମିତି ସୋସିଆଲ ମିଡ଼ିଆରେ ଗୋଟେ ନେଗେଟିଭ ସୃଷ୍ଟି କଲେ ତ ଇଏ ଗୋଟେ ନେଗେଟିଭ ଆସୁଛି କି ସୋସିଆଲ ମିଡ଼ିଆ ନିଶ୍ଚୟ ଆସୁଛି ତାହେଲେ ତ କେହି କାହାର ଆଉ ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତାକୁ ଏଇଭଳିଆ ଯଦି ପରିବାର ବର୍ଗ ଛାଡ଼ିବେ ଯିଏ ବି ଛାଡ଼ୁ ଏଇଟା ଗୋଟେ ସଭ୍ୟ ସମାଜରେ ଏଇଟା ସମସ୍ତଙ୍କୁ ଗୋଟେ ଖରାପ ବାର୍ତ୍ତାବରଣ ଦେଉଛି ଯିଏ ବି ଚାହିଁବ ଭଲ ହେବା ପାଇଁ ସେ କେବେ ବି ଏସବୁ କଥା ଜାଣିବ ଯେ ମୋର କଥାକୁ ଭାଇରାଲ ହେଉଛି ଆଉ କିଏ ପୁଣି ଝିଅ ପୁଣି ଏମିତି ତ ଅନେକ କେସ୍ ଆମ ପାଖକୁ ଆସୁଛି ଯେ ଏଇ ନଣନ୍ଦ ନଣଦେଇ
कि ଶାଶୁ ଶ୍ୱଶୁର ନିର୍ଯାତନା ଶାରୀରିକ ନିର୍ଯାତନା ମାନସିକ ନିର୍ଯାତନା ସବୁ କଥା ଏଲିଗେସନ୍ ଆସୁଛି। ବହୁତ ଭାଇ ଭାଉଜ ବି ବର୍ତ୍ତମାନ ବାହାରେ ବୁଲୁଛନ୍ତି ଏ ପ୍ରପର୍ଟି ପାଇଁ, କିନ୍ତୁ ଏଇଟା ଠିକ୍ ନୁହେଁ। ସେଥିପାଇଁ ତ ସେ ଆମ ପାଖକୁ ନ୍ୟାୟ ମାଗିବା ପାଇଁ ଆସିଛି। ଆମେ କେମିତି ତାର ବ୍ୟବସ୍ଥା କରିକି ଆମେ ତାକୁ ବନ୍ଦ କରିବାର ବ୍ୟବସ୍ଥା କରିବା, ଆକୁ ବି ଇଏ ବି ଯଦି ଛାଡ଼ୁଥିବ ଆକୁ ବି ମଧ୍ୟ ଇଏ କରିବା, ଏ କଥାକୁ ଆମେ କରିବୁ। ମାଡ଼ ମରା ହେଇଛି ବୋଲି ଅଭିଯୋଗ କରୁଥିଲେ ସେ ଭିଡ଼ିଓ ବି ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଯେ ତାକୁ ମାଡ଼ ମରା ହେଇଛି, ତା ପାଇଁ କିଛି ତଦନ୍ତ ଡକରା ହବ କି ଆଲୋଚନା କରିବେ? ମୁଁ କହୁଛି ପରା, ଝିଅ ଯେତେବେଳେ ଷ୍ଟେଟମେଣ୍ଟ ଦେଲେ ଆମକୁ ତାର ଯେଉଁ ପ୍ରାଇଭେଟ୍ ପାର୍ଟ ଭିତରେ ଯେଉଁ ମାଡ଼ ହେଇଛି ସେଟା ସେ ଦେଖେଇ ପାରିନାହାନ୍ତି, କିନ୍ତୁ ଗୋଟେ କ୍ଲିପ୍ ଛାଡ଼ିଥିଲେ ଯେ ଗୋଟେ ପିନ୍ଧିଥିଲେ ଯେ ମୋର ଏଇ ଜାଗାରେ ମୋର ମାଡ଼ ହେଇଛି। ସିଏ ମାଡ଼ ତ ବର୍ତ୍ତମାନ ସମୟରେ ନଥିବ, କିନ୍ତୁ ଯେଉଁ ମାଡ଼ ମାଡ଼ିଛନ୍ତି କି ଗାଳି ଦେଇଛନ୍ତି କି କ'ଣ କରିଛନ୍ତି, ଆମେ ଉଭୟ ପକ୍ଷକୁ ଡାକିକି ଏଠି ନିରପେକ୍ଷ ତଦନ୍ତ କରିବୁ ବୋଲି ମୁଁ ଏ କଥା କରୁଛି। ଗୋଟେ କଥା ହଉଛି ଭିଡ଼ିଓ ଭାଇରାଲ ହେଉଛି, ସିସିଟିଭି କ୍ୟାମେରା ରାହୁଲଙ୍କ ପରିବାର ପୁରା ବିଲ୍ଡିଂ ସାରା ଲାଗିଛି, ସିସିଟିଭି ଫୁଟେଜକୁ କିଛି ଆପଣ ଜବତ କରିବେ? ଶୁଣନ୍ତୁ, ଆମେ ଜବତ କରିବା କଥା ନା, ଆମେ ପ୍ରପର ଇନଭେଷ୍ଟିଗେସନ୍ ପୋଲିସକୁ କହିବା ଯେ ସିସିଟିଭି ଫୁଟେଜକୁ କରନ୍ତୁ। ଆମେ ବି ତାକୁ କହିବା କରନ୍ତୁ, କିଏ ପିଟିଛି, କିଏ ମାରିଛି, କିଏ ଗାଳି ଦେଇଛି, କିଏ ତଡ଼ିଛି, ସବୁ କଥା ଆସିବ ଯଦି ଥିବ। ଯଦି ନଥିବ ତ, ଯଦି କିଛି ନଥିବ ତ କେଉଁଠୁ ଆସିବ? ଯଦି ଥିବ ଆସିବ ସାମ୍ନାକୁ। ମ୍ୟାଡ଼ାମ୍ ଶେଷ ପ୍ରଶ୍ନ ଯେ ଘରେ ଏବେ କିଛି ନଣନ୍ଦ ପାଇଁ ଭାଉଜ ନଣନ୍ଦର ଝଗଡ଼ା ହେଉଛି, ବାସ୍ତବରେ ଗୋଟେ ନଣନ୍ଦ ବାହା ହେଇସାରିଲା ପରେ ବାପ ଘରେ ଆସି ରହିଲା ଏବେ ଦେଖନ୍ତୁ, ପୁଅ ଝିଅ ଉଭୟ ସମାନ, କିନ୍ତୁ ଜଣେ ଝିଅ ଯେତେବେଳେ ପର ଘରେ ଯାଇକି ପର ଘରକୁ ଚାଲିଯାଏ ବା ବାପ ଘରୁ ଶାଶୁ ଘରକୁ ଯାଏ, ତାର କର୍ତ୍ତବ୍ୟ ଶାଶୁ ଘରେ। ସେ ଆସିକି ଏଇଠି ଯେତେବେଳେ ଅସହାୟ ହେଇଯିବ, ଯେତେବେଳେ ବାପ ଘରେ ରହିବା କଥା, ସ୍ୱାମୀଟି ମରିଯାଇଛି କି ତାର ଶାଶୁ ଶ୍ୱଶୁର ଘରେ ରଖୁନାହାନ୍ତି, ସେ ତା ବାପ ଘର ଆଶ୍ରୟ ନେବ, କାରଣ ସେଇ ହିଁ ତାର ଆଶ୍ରୟ। ଏବଂ ଯେତେବେଳେ ସ୍ୱାମୀ ଥିବ, ଶାଶୁ ଶ୍ୱଶୁର ଥିବେ, ତା ବାପ ଘର ଆଧିପତ୍ୟ କରିବାର କିଛି ଆବଶ୍ୟକତା ନାହିଁ। ତା ସଂସାର, ତାର ସବୁ କଥାକୁ ସେ ଦେଖିବ ଏବଂ ବାପା ମାଆର କଥା ବି ସେ ବୁଝୁଥିବ ଭଲରେ ଅଛ କି ନାହିଁ, କିନ୍ତୁ ଆସିକି ଭାଇ ଭାଉଜ ଉପରେ ଇଣ୍ଟରଫେୟାର କରିବା ଉଚିତ ନୁହେଁ। କେବେ ବି ନୁହେଁ। ଏଟା ଆମେ ସମସ୍ତଙ୍କୁ ମନା କରୁଛୁ ଯେ ଆପଣମାନେ ଆପଣଙ୍କ ଘର କଥା ବୁଝନ୍ତୁ। ଆମେ ଗୋଟେ ଝିଅ ବାହା ହେଇସାରିଲା ପରେ ଆମେ କହୁଛୁ ଦୁହିତା ଦୁଇ କୂଳକୁ ହିତା। ଆମେ ସବୁବେଳେ ଶ୍ୱଶୁରଙ୍କ ଘର, ଯେତେବେଳେ ଆମେ କହୁଛୁ ଅସହାୟ ମହିଳାଟିଏ ଯେତେବେଳେ ବିଧବା ହେଇଯାଏ, ତା ଭାଇ ପାଖରେ ଆଶ୍ରୟ ନିଏ କି ବାପ ଘରେ ଆଶ୍ରୟ ନିଏ, କି ତାର କେହି ନାହାନ୍ତି, ଶାଶୁ ଘରେ କେହି ନାହାନ୍ତି, ବାହା ହେଇସାରିଲା ପରେ ସ୍ୱାମୀ ବାହାରକୁ ଯାଇଛି, ସେତେବେଳେ ବି କେତେବେଳେ ବିପଦ ଆପଦ ଆସିବ ବାପ ଘର ସେ ଆଶ୍ରୟ ନୁହେଁ। କିନ୍ତୁ ସବୁବେଳେ ବାହା ହେଇସାରି ବାପ ଘରେ କିଏ ରହିବାଟା ଉଚିତ ନୁହେଁ, ଯେହେତୁ ଏଇଭଳିଆ ଆଲିଗେସନ୍ ଆସୁଛି। ଆମ ଘର ପରିବାର ନଷ୍ଟ ହେଇଯାଉଛି ଯେ ଏଇମାନଙ୍କ ପାଇଁ।